आपण मानक ପାଇଁ ଧମାଧାର ଧୂଆଁଧାର ଭିଡ଼ିଓ ଆସୁଅଛି। ମୋ କଳା ଢିଲା ହେଲମେଟଟା ପିନ୍ଧିକି ଗାଡ଼ି 180 ସ୍ପିଡ଼ରେ ପୁରା ଉଡ଼େଇକି ଚାଲୁଛି। ଏବେ କେଉଁଠି ପହଞ୍ଚିଯିବି ମୁଁ ବି ଜାଣିନି। ଆରେ ଆସି ବସ୍ରେ ବସିଗଲି। ନା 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 ଏକ ରାଲିରେ ପହଞ୍ଚିଗଲି। ଉଡ଼ି ବାବା, ଏଠି କ'ଣ ସବୁ ଖୋଳାଖୋଳି କରିଦେଇଛନ୍ତି। ରାସ୍ତା ତିଆରି ହେବ ନା ଗାଡ଼ି ଆଗରେ ବସିକି ମୋବାଇଲଟି ଧରିକି ଟୁକୁର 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 କରିକି ଭିଡ଼ିଓଟି ବନେଇ ଚାଲିଛି। ଡ୍ରାଇଭର ଭାଇ ପୁରା ମନ ଖୁସିରେ ଗାଡ଼ି ଉଡ଼େଇକି ପୁରା ଚାଲିଛନ୍ତି। ଗାଁ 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 ଉଡ଼ି ବାବା, ଏଠି ଏକ ବିଶାଳ ରାଲି ଚାଲିଛି। ହେଇ ଗୋଟେ ଆମ୍ବୁଲାନ୍ସ ପଶିଆଇଲା ମଝିରେ। ଆମ ନେତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଆମ୍ବୁଲାନ୍ସ ଟିକେ ଆଗେ ସାଇଡ୍ କରି ଦେଉଛନ୍ତି। ଧୀରେ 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 ଧୀରେ। Got a monster inside of me. You better watch out if your enemies are road ahead of full prophecy to be the greatest beast the world has ever seen. I feed him every day like the bones clean. I feed him all the hate and he grows me. And he gets caught real big, pissed off quick. And if you cross him, you might drop dead. Metaphorically, of course, settling the score, never getting bored. Loves of blood and gold, always wanting more freedom from the source. They don't really listen until they feel the force of party. And if you start shit, you'll be heartless in the darkness. Torn apart quick, you left scars ripped. You'll be chewed up and discarded. And this world ain't right. ଉଡ଼ି ବାବା, ଭାବିଲି ଗାଡ଼ିରେ ଓହ୍ଲେଇବା ଆଗରୁ ଗୋଟେ ସୁନ୍ଦର ଭିଡ଼ିଓଟିଏ ବନେଇଦିଏ ମୋ ମୁଖକୁ ଦେଖାଇ। ମା ତାରିଣୀଙ୍କ ପାଖରେ ଥିବା ଏହି ସୁନ୍ଦର ମନ୍ଦିରଟି ଶ୍ରୀ ଜଗନ୍ନାଥ ମନ୍ଦିର କେବେଠୁ ବନ୍ଦ ହୋଇକି ଅଛି। ଏଇଟା ତ ବାହାରର ଦୃଶ୍ୟ। ସାଇଟ୍ରୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସୌନ୍ଦର୍ଯ୍ୟର ଏକ ଅଦ୍ଭୁତ ଦୃଶ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର। ମା ତାରିଣୀଙ୍କ ପାଖକୁ ନଡ଼ିଆ ପଠାଇବାର ଏକ ଅଦ୍ଭୁତ ଦୃଶ୍ୟ ଦେଖନ୍ତୁ। ଜୟ ମାତା। ବାପା ବୋଉ ସହିତ ବାହାରର ଦୃଶ୍ୟ ସୌନ୍ଦର୍ଯ୍ୟ ସୁଗମ ସୁନ୍ଦର ଅତି ସୁନ୍ଦରର ଦୃଶ୍ୟ ଗମନ।